ଓଡ଼ିଶାର ପ୍ରଥମ ହେଲ୍ଥ ୱେବ୍ ଚ୍ୟାନେଲ୍ ପ୍ରିକସନ୍ ଫର୍ ହେଲ୍ଥକୁ ସ୍ୱାଗତ କରୁଛି ମୁଁ ସପ୍ନମ୍। ବୟସ 50 ଛୁଇଁଲା, ମାଡ଼ି ଆସିଲା ବାର୍ଦ୍ଧକ୍ୟ। ବୟସ ବଢ଼ିଲେ ଆମେ ଚାହିଁଲେ ବି ଅନେକ କାମ କରିପାରନ୍ତିନି, କାରଣ ବୟସ ବଢ଼ିଲେ ନାନା ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେଇଥାଏ। ବୟସ୍କ ବ୍ୟକ୍ତିମାନଙ୍କୁ ସାଧାରଣତଃ ଆଣ୍ଠୁଖଣ୍ଟିରେ ଅଧିକ ଯନ୍ତ୍ରଣା ଅନୁଭବ ହୋଇଥାଏ, ତେଣୁ ସେମାନେ ଚାଲିଲା ବେଳେ, ସିଡ଼ି ଚଢ଼ିଲା ବେଳେ କିମ୍ବା ଘରର କୌଣସି କାମ କଲାବେଳେ ଅଧିକ ଯନ୍ତ୍ରଣା ଅନୁଭବ କରିଥାନ୍ତି। ଆଉ ଏହି ଯନ୍ତ୍ରଣାରୁ ମୁକ୍ତି ପାଇବା ପାଇଁ ସେମାନେ ପେନ୍ ରିଲିଭର୍ ସ୍ପ୍ରେ, ମଲମ ଆଦି ବ୍ୟବହାର କରିଥାନ୍ତି, କିନ୍ତୁ ଏଥିରୁ ମଧ୍ୟ କୌଣସି ଉପକାର ମିଳେ ନାହିଁ। ତେଣୁ ଏହି ଆଣ୍ଠୁଗଣ୍ଠି ରୋଗର ସମ୍ପୂର୍ଣ୍ଣ ଉପଶମ ପାଇଁ କ'ଣ ସବୁ ଚିକିତ୍ସା ପଦ୍ଧତି ରହିଛି ତାହା ଜଣାଇବା ପାଇଁ ଆମ ସହିତ ରହିଛନ୍ତି ରାଜ୍ୟର ବରିଷ୍ଠ ତଥା ଅଭିଜ୍ଞ ଅସ୍ଥିଶଲ୍ୟ ବିଶେଷଜ୍ଞ ଚିତ୍ତ ପ୍ରସାଦ ଦାସ। ଡାକ୍ତରଙ୍କ ପରିଚୟ। ଡାକ୍ତର ଚିତ୍ତ ପ୍ରସାଦ ଦାସ। ଡାକ୍ତର ଚିତ୍ତ ପ୍ରସାଦ ଦାସ ଓଡ଼ିଶାର ଜଣେ ସ୍ୱନାମଧନ୍ୟ ଅସ୍ଥିଶଲ୍ୟ ବିଶେଷଜ୍ଞ। ତାଙ୍କର ଦୀର୍ଘ ବର୍ଷର ଅଭିଜ୍ଞତା ଅନେକ ଆଣ୍ଠୁଗଣ୍ଠି ରୋଗୀଙ୍କୁ ଏକ ନୂତନ ଜୀବନ ଦେଇଛି। ତାଙ୍କ ସହିତ ଯୋଗାଯୋଗ କରନ୍ତୁ ୱେଷ୍ଟ ଏଣ୍ଡ ହସ୍ପିଟାଲ, CDA, Sector 6, କଟକ। ଫୋନ୍ ନମ୍ବର 9437027046। ରାଜ୍ୟର ପ୍ରଥମ ହେଲ୍ଥ ୱେବ୍ ଚ୍ୟାନେଲ ପ୍ରିକସନ୍ ଫର୍ ହେଲ୍ଥକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ ସାର୍। ସାର୍, ଏବେ କୁହନ୍ତୁ କି ବୟସ ବଢ଼ିଲେ ବୟସ୍କ ବ୍ୟକ୍ତିଙ୍କୁ ଆଣ୍ଠୁ କିମ୍ବା ଅଣ୍ଟାରେ କାହିଁକି ଅଧିକ ଯନ୍ତ୍ରଣା ଅନୁଭବ ହୋଇଥାଏ? କେତୋଟି କାରଣ ହୁଏ। ମୁଖ୍ୟ କାରଣ ହେଲା ବୟସ ଯୋଗୁଁ। ବୟସ ଯୋଗୁଁ ଆଣ୍ଠୁ ଭିତରେ ଯେଉଁ ଜିନିଷଟା ଥାଏ ଶୁଖିଯାଏ, ଆଣ୍ଠୁର ଆର୍ଥରାଇଟିସ୍ ଡେଭଲପ୍ କରେ। ତାପରେ ଆର୍ଥରାଇଟିସ୍ ହେଇଗଲେ କାର୍ଟିଲେଜ୍ର ନଷ୍ଟ ହୋଇଯାଏ, ସେଥିପାଇଁ ଆଣ୍ଠୁରେ ପେନ୍ ହୁଏ, ଆଣ୍ଠୁ ଷ୍ଟିଫ୍ ହୋଇଯାଏ। ହିପ୍ ଜଏଣ୍ଟରେ ବି ସେୟା। ଆଉ ତା'ର ଆର୍ଥରାଇଟିସ୍ କାହିଁକି ହୁଏ ନା, ଆମେ ଯେତେବେଳେ ଚଲାବୁଲା କରୁଛୁ ଜଏଣ୍ଟ ଉପରେ ଯେଉଁ ପ୍ରେସର୍ ପଡ଼ୁଛି ସେଇଟା ଆସ୍ତେ ଆସ୍ତେ ଘୋରି ହୋଇଯାଏ। ଯେଉଁମାନେ ସ୍ପୋର୍ଟସ୍ କରୁଛନ୍ତି କି ଯେଉଁମାନେ ମାଇନ୍ସରେ କାମ କରୁଛନ୍ତି, ଯେଉଁମାନେ ହେଭି ୱାର୍କ କରୁଛନ୍ତି ତାଙ୍କର ଜଲ୍ଦି ଏଇଟା ହୋଇଯାଏ। ରନର୍ସ ଯେଉଁମାନେ ତାଙ୍କର ଜଲ୍ଦି ହୋଇଯାଏ। ସୋ ସେଇଟା ଆଜିକାଲି ଅନ୍ୟ ଯୁଗରେ ଥିଲା, ଏବେ ବେଶୀ ହେଉଛି। ଏକ୍ସେସିଭ୍ ପ୍ରେସର୍ ପଡ଼ୁଛି ହିପ୍ ଆଉ ନି ଉପରେ, ସେଥିପାଇଁ ଏଇଟା ପେନ୍ ହେଉଛି, ଷ୍ଟିଫ୍ ହୋଇଯାଉଛି। ସାର୍, ଏହି ଆଣ୍ଠୁଗଣ୍ଠି ଯନ୍ତ୍ରଣା ଯେତେବେଳେ ବଢ଼ିଯାଏ ସେତେବେଳେ କେଉଁ ରୋଗୀଙ୍କୁ ଔଷଧ ଖାଇବାକୁ ପଡ଼େ ଆଉ କେଉଁମାନଙ୍କୁ ଅସ୍ତ୍ରୋପଚାର କରିବାକୁ ପଡ଼ିଥାଏ? ଏଇଟା ହେଉଛି ଆଣ୍ଠୁର ଆର୍ଥରାଇଟିସ୍ର 4 ଷ୍ଟେଜ୍। ଏଇଟା ହେଉଛି Stage 1, 2, 3 ଆଉ 4। ଏଇ ଆଣ୍ଠୁଟା ରିଲେଟିଭଲି ନର୍ମାଲ୍ ଦେଖାଯାଉଛି। ଏଇଟା ଅଲରେଡ଼ି ଆଣ୍ଠୁର ଡିଜିଜ୍ ଆରମ୍ଭ ହେଲାଣି, ଏଇଟା ଟିକିଏ ବେଶୀ ଆଡ଼ଭାନ୍ସ ହେଇଗଲାଣି, ଏଇଟା ପୁରା ଆଡ଼ଭାନ୍ସ ସର୍ଜରୀ। ଏଇ ଷ୍ଟେଜ୍ରେ ଜଏଣ୍ଟଟାକୁ ଚେଞ୍ଜ କରିବାକୁ ପଡ଼େ, ଏଇଟା ଆଉ ମେଡ଼ିସିନ୍ରେ କାମ କରିବନି। ଆପଣ ଯଦି ଜଣଙ୍କୁ ଏଇ ଷ୍ଟେଜ୍ରେ ଆଣିବେ ମେଡ଼ିସିନ୍ କାମ କରିବ, ଏଇ ଷ୍ଟେଜ୍ରେ ଆଣିଲେ ମେଡ଼ିସିନ୍ କାମ କରିବ, ଏଇ ଷ୍ଟେଜ୍ରେ ଇଞ୍ଜେକ୍ଟେବୁଲ୍ସ ଏକ୍ସରସାଇଜେସ୍, ଏଇ ଷ୍ଟେଜ୍ ରିପ୍ଲେସମେଣ୍ଟ। ଏଇଟା ହେଉଛି ବହୁତ ଇମ୍ପୋର୍ଟାଣ୍ଟ। ଜଣେ ଲୋକ ଯଦି ଏଇ ଷ୍ଟେଜ୍ରେ ଥିବ ଆମେ ତାକୁ ଏଇ ଷ୍ଟେଜ୍ରେ ଅଟକାଇ ଦେଇପାରିବୁ କିଛି ଦିନ ପାଇଁ, ଏଇ ଷ୍ଟେଜ୍ ଅଟକାଇ ଦେଇପାରିବୁ, କିନ୍ତୁ ଏଠିକି ଆସିଲା ପରେ ଆଉ କିଛି ଗ୍ୟାରେଣ୍ଟି ହେଲେ ଜଏଣ୍ଟକୁ ରିପ୍ଲେସ୍ କରିବାକୁ ପଡ଼ିବ। ସାର୍, ତେବେ ଯେଉଁ ଯନ୍ତ୍ରଣା ବୃଦ୍ଧି ପାଏ ଏହାର ପ୍ରାଥମିକ ସ୍ତର ଏବଂ ଏହାର ଆଡ଼ଭାନ୍ସ ଷ୍ଟେଜ୍ରେ କ'ଣ ସବୁ ଲକ୍ଷଣ ଦେଖାଯାଇଥାଏ? ପ୍ରାଇମେରୀ ଷ୍ଟେଜ୍ ପ୍ରଥମେ ପେନ୍ ହେବ, ସବୁବେଳେ ହେବନି, ମଝିରେ ମଝିରେ ହେବ, ବେଳେବେଳେ ଚାଲିଲାବେଳେ କଷ୍ଟ ହେବ, ଆସ୍ତେ ଆସ୍ତେ ସେଇଟା ବଢ଼ିବ, ତା'ର ତ ମାତ୍ରା ବଢ଼ିବ। ସେତେବେଳେ ପେସେଣ୍ଟର ଧରନ୍ତୁ 75% ଅଫ୍ ଦ ଟାଇମ୍ ହେବ। ଫାଇନାଲ୍ ଷ୍ଟେଜ୍ରେ ପୁରା ଶୋଇଲା ବେଳେ ବି ପେନ୍ ହେବ, ଆଉ ସେ ତାକୁ କଣ୍ଟ୍ରୋଲ କରିହେବନି। ତେବେ ସାର୍, ଏହି ଲକ୍ଷଣ ସବୁ ଦେଖାଗଲେ କ'ଣ କରିବା ଆବଶ୍ୟକ? ପ୍ରଥମ କଥା ହେଲା ଡାକ୍ତରଙ୍କୁ ଦେଖିବାକୁ ପଡ଼ିବ। ଏହାର ଅନେକ କାରଣ ଅଛି, ସବୁ କାରଣର ଅଲଗା ଅଲଗା ପ୍ରକାର ଚିକିତ୍ସା ଅଛି। ତେଣୁ ଯଦି ଜଣଙ୍କର ବୟସ ଯୋଗୁଁ ହେଉଛି, ବୟସକୁ ତ ଆମେ ବନ୍ଦ କରିପାରିବେନି। ମେଡ଼ିସିନ୍ସ ଅଛି ଯେଉଁଟା ଦେଲେ ଆଣ୍ଠୁର କାଟିଲେଜ୍କୁ ପ୍ରୋଟେକ୍ସନ୍ କରିବ, ଆଉ କେତେଗୁଡ଼ିଏ ଏକ୍ସରସାଇଜେସ୍ ବତେଇବ, ଲାଇଫ୍ ଷ୍ଟାଇଲ୍ ଚେଞ୍ଜେସ୍ କହିବ, ଏସବୁ କଲେ କଣ୍ଟ୍ରୋଲ୍ ହୋଇକି ରହିବ, ଡେରି ଆପଣଙ୍କର ସେଇ ଜଏଣ୍ଟଟାର ଲାଇଫ୍ ବି ବଢ଼େଇ ଦିଆହେବ। ଯଦି ସାର୍ ଆମେ ଆଡ଼ଭାନ୍ସ ଟ୍ରିଟମେଣ୍ଟ କଥା ବିଚାର କରିବା, ତାହେଲେ କ'ଣ ଚିକିତ୍ସା ପଦ୍ଧତି ରହିଛି ୟା ପାଇଁ? ଟ୍ରିଟମେଣ୍ଟ ହେଉଛି ପ୍ରଥମେ ଯେକୌଣସି ରୋଗୀର ଏ ପ୍ରକାର ଆରମ୍ଭ ହେଲା, ପ୍ରଥମେ ହେଲା ତା'ର ଦେଖିବାକୁ ପଡ଼ିବ କେଉଁ ଷ୍ଟେଜ୍ ଅଫ୍ ଆର୍ଥରାଇଟିସ୍ ଅଛି। ଯଦି ବିଗିନିଂରେ ଅଛି ତା ପାଇଁ ମେଡ଼ିସିନ୍ସ ଅଛି, ଯଦି ମଝି ମଝିକାରେ ଅଛି ତାହେଲେ ଆପଣ ତାଙ୍କୁ ତା ଭିତରେ ଇଞ୍ଜେକ୍ସନ୍ ଦେଇକି ତାକୁ କଣ୍ଟ୍ରୋଲ୍ କରିପାରିବେ। ପୁରା ଫାଇନାଲ୍ ଷ୍ଟେଜ୍ ତ ଜଏଣ୍ଟଟାକୁ ଚେଞ୍ଜ କରିବାକୁ ପଡ଼ିବ। ସାର୍, ଆପଣ ଯେଉଁ ଆଡ଼ଭାନ୍ସ ସର୍ଜରୀ କଥା କହିଲେ, ତାହେଲେ କମ୍ପ୍ୟୁଟର ଗାଇଡ଼େଡ଼୍ ଆଡ଼ଭାନ୍ସ ସର୍ଜରୀ ଯେଉଁ ରହିଛି ତାହା କ'ଣ ଏବଂ ଏହାକୁ କିପରି କରାଯାଇଥାଏ? ଆଡ଼ଭାନ୍ସ ସର୍ଜରୀ ଟ୍ରିଟମେଣ୍ଟ ହେଉଛି ଜଏଣ୍ଟଟାକୁ ଚେଞ୍ଜ କରିବାକୁ ପଡ଼େ। ଜଏଣ୍ଟ ଚେଞ୍ଜ କଲେ ଯେକୌଣସି ଜଏଣ୍ଟ ହୁଏ, ଭଗବାନ ଯେଉଁ ଜଏଣ୍ଟ ଥିଲେ ସିଏ 50-60 ବର୍ଷ ଗଲାନି, ମଣିଷ କେତେ ଦିନ ପାଇଁ ଦେବ? ତେଣୁ ମଣିଷ ଯେଉଁ ଜଏଣ୍ଟଟା ଦେବ, ସେ ଜଏଣ୍ଟଟାକୁ ଯଦି ପ୍ରପର୍ଲି କରାଯାଏ, ସର୍ଜନ ଯଦି ପ୍ରପର୍ଲି କରିବ, ସେ ତା ଲାଇଫ୍ ହେଉଛି 10-15 ବର୍ଷ ମ୍ୟାକ୍ସିମମ୍। ସେଇଟା ମେଟାଲର ଜଏଣ୍ଟ, ମେଟାଲ ଆଉ ପ୍ଲାଷ୍ଟିକ୍, କିନ୍ତୁ ଆଜିକାଲି ଅତି ଅତ୍ୟାଧୁନିକ ମେଥଡ଼ରେ ବାହାରିଲାଣି, ଯେଉଁଥିରେ କି ଜଏଣ୍ଟଟାକୁ ଆପଣ ସେଇ ଜଏଣ୍ଟଟାକୁ ଲଗାଇବେ ଗୋଟେ କମ୍ପ୍ୟୁଟର ଗାଇଡ଼େନ୍ସରେ, ଯେଉଁଟାକି ଏରର୍ ଗୁଡ଼ା କାଢ଼ିଦେବ ସର୍ଜରୀ ବେଳେ, ସେ ଜଏଣ୍ଟ ଲାଇଫ୍ ଆଉ 10 ବର୍ଷ ଅଧିକା ହୋଇଯିବ। ସୋ ଏଇଟା ହେଉଛି ତା'ର ଚିକିତ୍ସା ପ୍ରଣାଳୀ। ସାର୍, ଏଇ ଯେଉଁ କମ୍ପ୍ୟୁଟର ଗାଇଡ଼େଡ଼୍ ଆଡ଼ଭାନ୍ସ ସର୍ଜରୀ ରହିଛି, ଏହାର କ'ଣ ସବୁ ଉପକାରିତା ରହିଛି? କମ୍ପ୍ୟୁଟର ଗାଇଡ଼େଡ଼୍ ସର୍ଜରୀରେ ଆମେ ଯେତେବେଳେ ଗୋଟେ ଜଏଣ୍ଟ ଜଣଙ୍କ ଦେହରେ ଲଗାଉଛୁ,
ସେ ଜଏଣ୍ଟଟାକୁ ଆମେ ଠିକ୍ ଜାଗାରେ ଠିକ୍ ଆକ୍ସିସ୍ ଆଉ ଠିକ୍ ଆଲାଇନମେଣ୍ଟ ରଖିବାକୁ ଚେଷ୍ଟା କରୁ। ମଣିଷ ଯେତେବେଳେ ଠିଆ ହେଉଛି ତା'ର ଯେମିତି ଲୋଡ଼୍ଟା ଠିକ୍ ସେଣ୍ଟରରେ ଯିବ, କିନ୍ତୁ ଯେତେବେଳେ ସର୍ଜନଟା ଅପରେସନ୍ କରୁଛି, ଆପଣ ସପୋଜ୍ ମୋ ସାଙ୍ଗେ ଅପରେସନ୍ ଥିଏଟର୍ ଅଛନ୍ତି, ଆମେ 4 ଜଣ ଅଛେ, ମୁଁ ପଚାରିବି ଜଏଣ୍ଟଟା ଠିକ୍ ସେଣ୍ଟର ଲାଗିଲା, ଆପଣ ନାଇଁ ଆଉ 2 ଡିଗ୍ରୀ ଏପଟକୁ ଯିବ, ଆଉ ଜଣଙ୍କୁ ନା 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 1 ଡିଗ୍ରୀ ତଳକୁ ଯିବ, କି ଆଉ ଜଣଙ୍କୁ ନାଇଁ 1 ଡିଗ୍ରୀ ଉପରକୁ, କାହିଁକି ସମସ୍ତଙ୍କର ପରସେପ୍ସନ୍ ଡିଫରେଣ୍ଟ ହେବ। ଏଇ ପରସେପ୍ସନ୍ ଡିଫରେନ୍ସ ପାଇଁ ଆମେ ଯେତେବେଳେ ଅପରେସନ୍କୁ ଆମେ ଜାଣିପାରିବେ ନା, ଆକ୍ଚୁଆଲି ଆମେ ପୁରା ଠିକ୍ ଲଗେଇଲେ କି ଟିକିଏ ବଙ୍କା ଲଗେଇଲେ, ତେଣୁ ସେଥିପାଇଁ ଆମ ସାଙ୍ଗରେ ଗୋଟେ କୌଣସି ଗୋଟେ ଇକ୍ୟୁପମେଣ୍ଟ ଥିବ ଯେଟା ମୁଁ ଭ୍ୟାଲିଡେଟ୍ କରିକି ନୋ ନୋ ଏଇଟା ହେଉଛି 0 ମାନେ ଏଇଟା 0 ହେଉଛି, ତାମାନେ ଆମେ ଗୋଟେ କମ୍ପ୍ୟୁଟର ସେଠି ରୋଲ୍ ହେଉଛି, କମ୍ପ୍ୟୁଟର ଆମକୁ ପୁରା ଗାଇଡ଼ କରି କହିଦେବ ଯେ ଆଲାଇନମେଣ୍ଟ ଠିକ୍ ଅଛି। ଯେମିତି ଗାଡ଼ିରେ ଆଜିକାଲି ହ୍ୱିଲ୍ ବାଲାନ୍ସିଂ କରାହେଉଛି, ଆଗରୁ ଥିଲା ମାନୁଆଲି ହ୍ୱିଲ୍ ବାଲାନ୍ସିଂ, ଆଜି ସବୁ ଇଲେକ୍ଟ୍ରୋନିକ୍ ହ୍ୱିଲ୍ ବାଲାନ୍ସିଂ। ସେମିତିର ଗୋଟେ ବାଲାନ୍ସିଂ ଟେକ୍ନିକ୍ କଲେ ଜଏଣ୍ଟର ୱେୟାର୍ ଆଣ୍ଡ ଟିୟର୍ ହେବନି, ଜଏଣ୍ଟ ଘୋରି ହେବନି, ଜଏଣ୍ଟଟା ଅତ୍ୟଧିକ ଅଧିକ ଦିନ ଯିବ। ସାର୍, ଯେଉଁ ସାଧାରଣ ସର୍ଜରୀ କରାଯାଏ ତାହା ତୁଳନାରେ ଯଦି କମ୍ପ୍ୟୁଟର ଗାଇଡ଼େଡ୍ ଆଡ଼ଭାନ୍ସ ସର୍ଜରୀ କରାଯାଉଛି, ତାହେଲେ ରୋଗୀଟି କେତେ ଉପକୃତ ହୋଇଥାଏ? ପେସେଣ୍ଟର ଯୋଡ଼ାଏ ମେନ୍ ବେନିଫିଟ୍, ପେସେଣ୍ଟର ଜଏଣ୍ଟଟା ଯେହେତୁ ଆଗରୁ ଭଗବାନ ଯେଉଁଠି ଜଏଣ୍ଟ ଲାଗିଥିଲେ ସେଇଠି ଲାଗିଲା, ଜଏଣ୍ଟଟା ନ୍ୟାଚୁରାଲ ଲାଗିବ, ଜଏଣ୍ଟଟା ଭିତରେ ଗୋଟେ ମେଟାଲ ଥିବ, ଜାଣିପାରିବ ଯେ ମୋ ଭିତରେ ମେଟାଲ ଅଛି। ଦ୍ୱିତୀୟ କଥା ହେଲା, ଏ ଜଏଣ୍ଟର ଲାଇଫ 10 ବର୍ଷ ବଢ଼ିଯିବ, 10-15 ବର୍ଷ ବଢ଼ିଯିବ, ତେଣୁ ଏଇଟା ହେଉଛି ମେନ୍ ବେନିଫିଟ୍ ହେଉଛି ପେସେଣ୍ଟକୁ। ଏଥିରେ ଖାଲି ପେସେଣ୍ଟର ନିଶ୍ଚିତ ଭାବରେ କିଛି ଅଧିକା ଖର୍ଚ୍ଚ ହୁଏ, କାରଣ ଏଇ ଯେଉଁ ମେସିନ୍ର କଷ୍ଟ ହେଉଛି 60 ଲକ୍ଷରୁ 70 ଲକ୍ଷ ଟଙ୍କା, ତେଣୁ ମେସିନ୍ର ଗୋଟେ ଚାର୍ଜ ଅଛି, ପ୍ଲସ୍ ମେସିନ୍ରେ କେତେଗୁଡ଼ିଏ ଜିନିଷ ଲାଗେ, ତେଣୁ ତାହାରେ କିଛିଟା ଅଧିକା ଖର୍ଚ୍ଚ ହୁଏ, ଧରନ୍ତୁ 20-25 ହଜାର ଅଧିକା ଖର୍ଚ୍ଚ ହେବ, କିନ୍ତୁ ସେ 20-25 ହଜାର ଟଙ୍କା ପାଇଁ ଜଣଙ୍କର ଜଏଣ୍ଟ ଲାଇଫ ଯଦି 10-15 ବର୍ଷ ବଢ଼ିଯିବ, ଏଇଟା ୱର୍ଥ ୱାଇଲ୍ ଡୁଇଂ ଇଟ୍। ସେ ଯେଉଁ ଆଣ୍ଠୁ ପ୍ରତିରୋପଣ କରାଯାଏ ବା ନି ରିପ୍ଲେସମେଣ୍ଟ କରାଯାଏ, ତାହାଦ୍ୱାରା କ'ଣ ରୋଗୀଟି ସମ୍ପୂର୍ଣ୍ଣ ସୁସ୍ଥ ହୋଇଥାଏ? ପ୍ରଥମ କଥା ହେଲା, ଯେତିକି ଦରକାର ସେତିକି ଚାଲିବେ। ଆଜିକାଲି ବହୁତ ପ୍ରକାର ସେଣ୍ଟର୍କୁ ଯେଉଁ ୟୁ କ୍ୟାନ୍ ଗୋ ଆଣ୍ଡ ପ୍ଲେ ଗଲ୍ଫ, ୟୁ କ୍ୟାନ୍ ପ୍ଲେ ଟେନିସ୍, ସେଇଟା ଠିକ୍ ନୁହେଁ। ଆମେ ସେ ଜଏଣ୍ଟ ମୁଁ ଆପଣଙ୍କୁ କହିଲି ଭଗବାନଙ୍କ ଦିଆ ଜଏଣ୍ଟ 60 ବର୍ଷ ଗଲାନି, ମଣିଷ ଏମିତି କ'ଣ ମଣିଷ କ'ଣ ଦେଇପାରିବ, ତେଣୁ ଆପଣ ଯେଉଁ ଜଏଣ୍ଟଟା ଦେବେ ସେ ଜଏଣ୍ଟଟାକୁ ମେଣ୍ଟେନ୍ କରିବାକୁ ପଡ଼ିବ। ଯେତିକି ଦରକାର ଚାଲିବେ, ଯେତିକି ଦରକାର ଏକ୍ସରସାଇଜ୍ କରିବେ ନିଜର, ମାନେ ଏଇଟା ହେଉଛି ଇଟ୍ ୱିଲ୍ ଇମ୍ପ୍ରୁଭ୍ ଦ କ୍ୱାଲିଟି ଅଫ୍ ୟର୍ ଲାଇଫ୍ ଷ୍ଟାଇଲ୍, ନଟ୍ ଦ୍ୟାଟ୍ ୟୁ ୱିଲ୍ ଗୋ ଆଣ୍ଡ ଡୁ ସ୍ପୋର୍ଟସ୍। ସେଇଟା ଠିକ୍ କଥା ନୁହେଁ। ଲୋକ ଜଏଣ୍ଟ ରିପ୍ଲେସମେଣ୍ଟ କରି ପାରାସୁଟ୍ରେ ଡେଉଁଛନ୍ତି ସ୍କାଏରୁ, କମ୍ପାନୀ ଦେଖାଉଛି, ଆଉ ଲୋକ ଦେଖି ଭାବୁଛନ୍ତି ଆରେ ମୁଁ ବି ଏହା କରିପାରିବି। ଆଉ ଜଣେ ଜଣେ ଲୋକ ଆସୁଛନ୍ତି କହିବା ପାଇଁ, ସାର୍ ମୁଁ ତ ଆଗକୁ ମୁଁ ଦୌଡ଼ିପାରୁନି ଆପଣ ଜଏଣ୍ଟ ଲଗେଇଲେ। ପଚାରେ ଆପଣ ଆଗରୁ ଦୌଡ଼ୁଥିଲେ? ନା ନାଇଁ ମୁଁ ଦୌଡ଼ୁଥିଲି। ଆଉ ବର୍ତ୍ତମାନ ଜଏଣ୍ଟ କ'ଣ ଲାଗିଛି, ଆପଣ ଦୌଡ଼ିବେ କେମିତି? ତେଣୁ ଏହା ରହୁଛି ନିଜର ଆକ୍ଟିଭିଟିଜ୍ ଅଫ୍ ଡେଲି ଲିଭିଂ ପାଇଁ ଜଏଣ୍ଟଟା ମେଣ୍ଟ ହେଇଛି। ଏଇଟା ଜଣଙ୍କୁ କମ୍ଫର୍ଟେବୁଲ୍ କରିଦେବ, ଜଏଣ୍ଟ କୌଣସି ଲିମିଟେସନ୍ସ ରହିବନି, ପେନ୍ କିଲର୍ ଦରକାର ହେବନି, ଏଇଟା ହେଉଛି ମେନ୍ ମେନ୍ ବେନିଫିଟ୍। ସାର୍, ଶେଷରେ ଏଇଠି କହିବେ କି ଆଣ୍ଠୁ ପ୍ରତିରୋପଣ କରିଥିବା ବା ନି ରିପ୍ଲେସମେଣ୍ଟ କରିଥିବା ରୋଗୀମାନେ କେଉଁ କେଉଁ ଛୋଟ ଛୋଟ କିନ୍ତୁ ଗୁରୁତ୍ୱପୂର୍ଣ୍ଣ ଦିଗ ପ୍ରତି ଧ୍ୟାନ ଦେବା ଆବଶ୍ୟକ? ଡୁଜ୍ ଆଣ୍ଡ ଡୋଣ୍ଟସ୍ ଭିତରେ ପ୍ରଥମ କଥା ହେଲା ପ୍ରିକସନ୍ସ, କ'ଣ ପ୍ରିକସନ୍ ନେବେ ସେମାନେ? କୌଣସି ପ୍ରକାରର ଇନଫେକ୍ସନ୍ ହେଲେ ବଡ଼ିରେ, ସବୁ ଦାନ୍ତରେ ଏକ୍ସଟ୍ରାକ୍ସନ୍ ହେବ, ଦାନ୍ତରେ ଗୋଟେ ପାଇରିଆ ହେଇକି ରୁଟ୍ ଆବସେସ୍ ହେଇଛି, ସେମାନେ ଆଗ ଆଣ୍ଟିବାୟୋଟିକ୍ ଖାଇକି ସେଟାକୁ କାଢ଼ିବା ଦରକାର। 2 ନମ୍ବର କଥା ହେଲା, ଯଦି ଜଣଙ୍କ ଦେହରେ ଗୋଟେ କୌଣସି ଗୋଟେ ଗୋଡ଼ରେ ଗୋଟେ ଆବସେସ୍ଟା ହେଲା, ସେ ଆବସେସ୍କୁ ପ୍ରପର୍ଲି ଟ୍ରିଟମେଣ୍ଟ କରିବେ ବିଗିନିଂରୁ। ତୃତୀୟ କଥା ହେଲା, ଯେଉଁମାନେ ଡାଇବେଟିକ୍ ତାଙ୍କ ଡାଇବେଟିସ୍କୁ କଣ୍ଟ୍ରୋଲ୍ କରି ରଖିବେ। ରେଷ୍ଟ୍ରିକ୍ସନ୍ ଭିତରେ ହେଲା, 50 ବର୍ଷ ପରେ ଲୋକମାନଙ୍କୁ ମନା କରି ତଳେ ବସିବା ପାଇଁ, କାରଣ ଅଣ୍ଟା ଆଣ୍ଠୁ ହିପ୍ ଉପରେ ବହୁତ ପ୍ରେସର ପଡ଼େ, ତେଣୁ ଜଏଣ୍ଟ ରିପ୍ଲେସମେଣ୍ଟ ପରେ ତଳେ ବସିବା ମନା, କମୋ ଟଏଲେଟ୍ ୟୁଜ୍ କରିବେ, ନଟ୍ ନେସେସରିଲି ରାସ୍ ୱାକ୍ କରିବେ, ଏସବୁ କରିବେନି। ଏଇଟା ହେଲା ତାଙ୍କର ଡୋଣ୍ଟସ୍, ଆଉ ଡୁ ହେଲା ରେଗୁଲାର ଏକ୍ସରସାଇଜ୍ କରିବେ ଟୁ କିପ୍ ଦେମ୍ସେଲ୍ଫ ଫିଟ୍। ସାର୍, ଆଜି ଆପଣ ନିଜର ବହୁମୂଲ୍ୟ ସମୟ ଆମକୁ ଦେଇଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଥ୍ୟାଙ୍କ ୟୁ। ବରିଷ୍ଠ ଅସ୍ଥି ଶଲ୍ୟ ବିଶେଷଜ୍ଞ ଡାକ୍ତର ଚିତ୍ତ ପ୍ରସାଦ ଦାସ, ଆଣ୍ଠୁଗଣ୍ଠି ଯନ୍ତ୍ରଣାର ସଫଳ ଚିକିତ୍ସା ପାଇଁ ଯୋଗାଯୋଗ କରନ୍ତୁ ଅଭିଜ୍ଞ ଅସ୍ଥିଶଲ୍ୟ ବିଶେଷଜ୍ଞ ଡାକ୍ତର ଚିତ୍ତ ପ୍ରସାଦ ଦାସଙ୍କ ସହିତ। ତାଙ୍କର ଦୀର୍ଘ ବର୍ଷର ଅଭିଜ୍ଞତା ଅନେକ ଆଣ୍ଠୁଗଣ୍ଠି ରୋଗୀଙ୍କୁ ଏକ ନୂତନ ଜୀବନ ଦେଇଛି। ତାଙ୍କ ସହିତ ଯୋଗାଯୋଗ କରନ୍ତୁ ୱେଷ୍ଟ ଏଣ୍ଡ ହସ୍ପିଟାଲ, CDA, Sector 6, କଟକ। ଫୋନ୍ ନମ୍ବର 9437027046।